ଫାର୍ଷ୍ଟ କଥା ହେଉଛି ଏଇଟା ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ଓଡ଼ିଶାର, ଆଉ ୟାକୁ ମହିଳା ବିଶ୍ୱବିଦ୍ୟାଳୟ ନାଁରୁ ହିଁ ଜଣାପଡ଼ୁଛି ଏଇଟା ମହିଳାଙ୍କ ପାଇଁ କଲେଜଟି। ଏଇଠି ଯଦି PhD ପାଇଁ ଗୋଟେ ପୁରୁଷ କ୍ୟାଟେଗୋରିର ପିଲାଙ୍କୁ ଏଇଠି ଆଡ଼ମିସନ୍ ଦିଆଯାଏ ସେଇଟା ନିହାତରେ ଭାବରେ ଭୁଲ ହିଁ ଅଛି ମୋ ମୋ ହିସାବରେ। ଯଦି ଗୋଟେ କ୍ୱାଲିଫାଏ ପିଲାଟେ ଥିବ, ସିଏ PhD କରିବାକୁ ଚାହୁଁଥିବ, ଗୋଟେ ମହିଳାଟେ, ଅନ୍ୟ କଲେଜରେ ମେ ବି ତା'ର ଇଣ୍ଟରେଷ୍ଟ ନଥିବ କି ସେ ଚାହୁଁଥିବ ଖାଲି ମୁଁ ADରେ କରିବାକୁ ଚାହେଁ, ଯଦି ଏମିତି ହେଉଛି ସେ ଫାକଲ୍ଟି ହିସାବରେ ସେ ଏଇଠିକି ଆସିକି ଆମ କଲେଜରେ ଡ୍ୟୁଟି ୱାଇଜ୍ ତାଙ୍କର ଯାହା ପେମେଣ୍ଟ ଅଛି ସେଇଟା ନେଉଛନ୍ତି, ଇଜ୍ ଓକେ ଫାଇନ୍। କାରଣ ଅନ୍ୟାନ୍ୟ ଟିଚର୍ ବି ହେଉଛନ୍ତି, ମେଲ୍ ଫିମେଲ୍ ଦୁଇ ଜଣ ଟିଚର୍ ରହନ୍ତି, ବଟ୍ ଫାକଲ୍ଟି ହିସାବରେ ସେ ଯଦି ଆସିକି ଏଠି PhD ସ୍କଲାରସିପ୍ ନେଉଛନ୍ତି, PhD କରୁଛନ୍ତି, ତାହେଲେ ସେଇଟା ମୋତେ ଲାଗୁଛି ଗୋଟେ ଝିଅ ପାଇଁ ଗୋଟେ ତା ସିଟ୍ ମାଇନସ୍ ହେଉଛି, ୱାନ୍ ଟାଇପ୍ ଅଫ୍ ସିଟ୍ ମାଇନସ୍ ହେଉଛି। ଯଦି ଏଇ କଥାଟା ଅନ୍ୟ କେଉଁ କଲେଜରେ ହେଇଥାନ୍ତା ତା'ପରେ ବି ଅଣ୍ଡରଷ୍ଟାଣ୍ଡିଂ ଥିଲା, କାରଣ ସେଇଠି ମେଲ୍ ଫିମେଲ୍ ଦୁଇଟାକ କଲେଜ ଆସୁଛି, ଆଉ ଏଇଟା କେବଳ ମହିଳାଙ୍କ ପାଇଁ ଅଛି କଲେଜ, ଆଉ ତା'ପରେ ଯାଇକି ଜେନ୍ସକୁ ଗୋଟେ ଫାକଲ୍ଟି ସେକ୍ଟରରୁ ଆସିକି ସେ PhD କରୁଛି, ତାହେଲେ ଏଇଟା ମୋ ନଜରରେ ବହୁତ ଭୁଲ ଅଛି। ୟା ଉପରେ ଯଦି ଏଇଟା ହେଇଛି ତାହେଲେ ଏଇଟା ରମାଦେବୀରେ ଗୋଟେ ବଡ଼କିରି ଆକ୍ସନ୍ ନେବା କଥା ମୋତେ ଯେଉଁଭଳିଆ ଲାଗୁଛି। ହଁ, ସିଓରଲି ଏଇଟା ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ, କାହିଁକିନା ଏଇଟା ଯେହେତୁ ଗୋଟେ ମହିଳା ବିଶ୍ୱବିଦ୍ୟାଳୟକୁ ରିପ୍ରେଜେଣ୍ଟ କରୁଛି, ଦେନ୍ ଏଇଟା ମହିଳାମାନଙ୍କ ଲାଇକ୍ ଅଗ୍ରଗତି ପାଇଁ କାମ କରୁଛି। ଦେନ୍ ଏଇଠି ଯଦି ଗୋଟେ ଗେଷ୍ଟ ଫାକଲ୍ଟିଙ୍କୁ ଆମେ PhD ହେଉ କି ଯେକୌଣସି ଲେଭେଲ୍ରେ ବି ଆମେ ଆଡ଼ମିନିସ୍ କରିବା, ଦେନ୍ ପିଲାଙ୍କ ଉପରେ ତା'ର ମେଜର୍ ପଡ଼ିବ ଇମ୍ପାକ୍ଟ। ଦେନ୍ ଏଇଟା ଯଦି ଅଲଗା କଲେଜରେ ହେଇଥାନ୍ତା ଦେନ୍ ସେଇଠି ମେଲ୍ ଫିମେଲ୍ ଦୁଇ ଜଣଙ୍କ ପାଇଁ ରହୁଛି, ତ ସେଇଟା ଗୋଟେ ଅଲଗା କଥା। ଯେହେତୁ ଏଇଟା ୟୁନିଭର୍ସିଟି ଆଜ୍ ୱେଲ୍ ଆଜ୍ ତା'ର ୟୁନିଭର୍ସାଲି ଗୋଟେ ଇମେଜ୍ ଅଛି, ଦେନ୍ ଏଇଟା ବହୁତ ହାମ୍ପର୍ କରିବ। ଆଉ ଯଦି ଆଲିଗେସନ୍ଟା ଠିକ୍ ହେଇଥାଏ ଦେନ୍ ଆଡ଼ମିନିଷ୍ଟ୍ରେଟିଭ୍ ଫାକଲ୍ଟିଙ୍କୁ ବହୁତ ସଫର୍ କରିବାକୁ ପଡ଼ିବ, ଏହା ପାଇଁ ବହୁତ ବଡ଼ ଏଗେନ୍ଷ୍ଟରେ ତାଙ୍କର ଚାର୍ଜ ଆସିବ। ଇତିହାସ କହୁଛି ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ଭାଇସ୍ ଚାନ୍ସେଲର୍ ଥିଲେ, କୁଳପତି ଥିଲେ, ତାଙ୍କର ନିଜର PhD ନଥିଲା, ସେ ନିଜେ PhD ପାଇଁ ରେଜିଷ୍ଟ୍ରେସନ୍ କରିଥିଲେ ଉତ୍କଳ ୟୁନିଭର୍ସିଟି ଅଣ୍ଡର୍ରେ, ଯେଉଁଥିପାଇଁ କି ବହୁତ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା ଏବଂ ଖବରକାଗଜରେ ବାହାରିଲା ପରେ ସେ ପ୍ରତ୍ୟାହାର କରିନେଇଥିଲେ ତାଙ୍କର PhD ରେଜିଷ୍ଟ୍ରେସନ୍ ଏବଂ ସେ ଅନ୍ୟ ଜାଗାରେ ରେଜିଷ୍ଟ୍ରେସନ୍ କରିଥିଲେ। କଥା ହେଉଛି ଇଏ ଗୋଟେ ମହିଳା ବିଶ୍ୱବିଦ୍ୟାଳୟ, ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ, ମହିଳାମାନଙ୍କର ଉଚ୍ଚଶିକ୍ଷା ପାଇଁ ଉଦ୍ଦିଷ୍ଟ, ଏବଂ ଏଇ ବିଶ୍ୱବିଦ୍ୟାଳୟରେ ପୁରୁଷ ତ ପ୍ରଥମତଃ ମାନେ ସେମାନେ ଆଡ଼ମିସନ୍ ବା PhD କରିବା ପାଇଁ ସୁଯୋଗ ପାଇବା କଥା ନୁହେଁ। ତାଙ୍କର ଯେଉଁ ବାଇଲ ଥିବ ସେ ବାଇଲରେ କ୍ୟାଟେଗୋରିକାଲି ଲେଖା ହେଇଥିବ କେଉଁ କେଉଁ ମାନେ ଏଥିପାଇଁ ଏଲିଜିବଲ୍ ହୋଇପାରିବେ ଉଚ୍ଚଶିକ୍ଷା ପାଇଁ, ଏବଂ ଖାସ କରିକି ସେହି ବିଶ୍ୱବିଦ୍ୟାଳୟର ଯେଉଁମାନେ କର୍ମଚାରୀ ସେମାନେ ତ କଦାପି ସେଠି ବିଶ୍ୱବିଦ୍ୟାଳୟରୁ PhD ଡିଗ୍ରୀ ଲାଭ କରିବା ପାଇଁ ପଞ୍ଜୀକୃତ ହେବା କଥା ନୁହେଁ। ଏଇଟା ଗୋଟେ ଅନିୟମିତତା ଭଳି ମୋତେ ଲାଗୁଛି, ଏଇଟା ଠିକ୍ ନୁହେଁ। କିନ୍ତୁ କଥା ହେଉଛି ତାଙ୍କ ବାଇଲରେ ଏଇଟା ମେନ୍ସନ୍ ହୋଇକି ଥିବ ମୁଁ ଯେତେଦୂର ଭାବୁଛି, ଆଉ ଯଦି ଥିବ ଏବଂ ଏଇଟା ଯଦି କରିଛନ୍ତି ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ବେନିୟମ କାମ କରାଯାଇଛି, ଏଥିରୁ ସେମାନେ ନିବୃତ୍ତ ରହିବା ଉଚିତ। ସାର୍, ଜଣେ ଯଦି ଲେକ୍ଚର ସେଠି ରହିକି PhD କରିପାରିବ ତାହେଲେ ଅନ୍ୟମାନେ କାହିଁ କରିପାରିବେ ନାହିଁ, ଏବଂ ଇଏ ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହେବ ନାହିଁ କି? ନାଇଁ, ଲେକ୍ଚରର୍ ତ PhD ସେଇ ଏମ୍ପ୍ଲୟି ସେଇ ବିଶ୍ୱବିଦ୍ୟାଳୟରେ କରିପାରିବା ପ୍ରୋଭିଜନ୍ ନାହିଁ। ଯେଉଁ ବିଶ୍ୱବିଦ୍ୟାଳୟରେ ଯିଏ ଏମ୍ପ୍ଲୟି ଅଛନ୍ତି ସେହି ବିଶ୍ୱବିଦ୍ୟାଳୟରେ ସେ ପଞ୍ଜୀକୃତ କରିପାରିବେ ନାହିଁ PhD ପାଇଁ, ସେ ଅନ୍ୟ ବିଶ୍ୱବିଦ୍ୟାଳୟର PhD ପାଇଁ ଆପ୍ଲିକାଣ୍ଟ ହୋଇପାରିବେ, ଏହି ପ୍ରୋଭିଜନ୍ ରହିଛି। ତେଣୁ ଏଇଟା ପୁଣି ଗୋଟେ ମହିଳା ବିଶ୍ୱବିଦ୍ୟାଳୟ, ଏବଂ ମହିଳା ବିଶ୍ୱବିଦ୍ୟାଳୟରେ ଜଣେ ପୁରୁଷ ଆପ୍ଲିକାଣ୍ଟ ହୋଇଛନ୍ତି PhD ପଞ୍ଜୀକୃତ ହେବା ପାଇଁ, ଏଇଟା ଠିକ୍ ଲାଗୁନି। ତାଙ୍କ ବାଇଲରେ କ'ଣ ଅଛି ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ବାଇଲରେ ଏଇଟା ନିଶ୍ଚିତ ଭାବେ ଥିବ ଯେ କେବଳ ମହିଳାମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟଟି ଉଦ୍ଦିଷ୍ଟ, ମହିଳାମାନଙ୍କର ଉଚ୍ଚଶିକ୍ଷା ପାଇଁ ବିଶ୍ୱବିଦ୍ୟାଳୟ ଉଦ୍ଦିଷ୍ଟ। ଶିକ୍ଷା କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ ପ୍ରତିଷ୍ଠା ହୋଇଥିଲା ରାଜ୍ୟର ପ୍ରଥମ ଏବଂ ଏକମାତ୍ର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, କିନ୍ତୁ ଏଠାରେ ଜଣେ ପୁରୁଷ ପ୍ରାର୍ଥୀଙ୍କୁ PhD କରିବାର ସୁଯୋଗ ଦିଆଯାଉଛି, ତେବେ ଏ ନେଇ କର୍ତ୍ତୃପକ୍ଷ ଚୁପ୍। କିନ୍ତୁ ସାଧାରଣରେ ପ୍ରଶ୍ନ ଅନେକ ଯେ କାହିଁକି କର୍ତ୍ତୃପକ୍ଷ ଏ ନିଷ୍ପତ୍ତି ନେଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ଜଗଦୀଶ ଦାସ, OTV।